ପିଲାମାନେ, ଆମେ ପଢ଼ୁଛେ ସଭ୍ୟ ଜମିଦାର। ସଭ୍ୟ ଜମିଦାର କିଏ ଲେଖିଥିଲେ? ଫକୀର ମୋହନ ସେନାପତି, ନାଇଁ କି? ତେଣୁ କେତେ ସୁନ୍ଦର ଭାବରେ ଲେଖିଛନ୍ତି ଗୋଟେ ବଡ଼ ଗପଟିଏ। ତେଣୁ ଆମେ ଯେଉଁ ପଢ଼ୁଥିଲେ ବଳରାମ ବାବୁ ମାନେ ମହାଜନ, ଯିଏକି ଗୋପାଳ ଚନ୍ଦ୍ର ମହାପାତ୍ର, ମାନେ ଗୋପାଳକୁ ନେଲେ ଗାଁରୁ। ତାପରେ ଗୋପାଳ ଚନ୍ଦ୍ର ମହାପାତ୍ର କେତେ ସୁନ୍ଦର ଭାବରେ ବଳରାମ ବାବୁ ସହିତ କାମ କଲେ ଏବଂ ଗୋପାଳ ଚନ୍ଦ୍ର ମହାପାତ୍ର ସେ ମଧ୍ୟ ନିଜେ ମାଲିକ ହେଇଗଲେ। ଆଉ ତାଙ୍କ ପୁତ୍ର କିଏ? ରାଜୀବ। ତ ରାଜୀବ ଯେଉଁ ଇଂରାଜୀ ମିଡ଼ିୟମରେ ଇଂରାଜୀ ପଢ଼ିଲେ ଏବଂ ଇଂରାଜୀ ସ୍କୁଲରେ ପଢ଼ିଲେ, ତାପରେ ଯାହା ଯାହା ଶିଖିଲେ, କଥା ଗୁଡ଼ାକ ଶିଖିଲେ, ତା ଭିତରୁ ସବୁଠାରୁ ବଡ଼ କଥା ଶିଖିଲେ କ'ଣ ନା, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନରେ ଧିକ୍। ତେଣୁ ସେ ଚାକିରି କରିବାକୁ ନାରାଜ ହେଲେ ଆଉ ସବୁବେଳେ କ'ଣ କରିବାକୁ ଇଚ୍ଛା କଲେ ନା, ସଭା ସମିତିରେ ଭାଷଣ ଦେବା ପାଇଁ, ନାଇଁ କି, ନେତାଗିରି କରିବା ପାଇଁ। ସେ ସଭାରେ ଖୁବ୍ ହାତତାଳି ପଡ଼ିଲା। ଏଇଟା ଶୁଣିଲା ପରେ ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା, ନାଇଁ କି? ତେଣୁ ତହିଁ ଆର ଦିନ କ'ଣ ହେଲା ନା, ତହିଁ ଆର ଦିନ ଦିନ ଯାକ ରାଜୀବ ବାବୁଙ୍କୁ ଢେର ଖୋଜ ତଲାସ ହେଲା। କୁଆଡ଼େ ଗଲେ, କୁଆଡ଼େ ଗଲେ, ଭେଟ ମିଳିଲାନି। ମହାଜନ ଆଗରୁ ଭାରି ଖପା ଥିଲେ, ବହୁତ ରାଗି ଥିଲେ। କେବଳ ଗୋପାଳକୁ ମନରେ କିଛି କହିପାରୁନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ତେଣୁ କାରବାରରୁ ଜବାବ ଦେଇଦେଲେ ସଞ୍ଜବେଳେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ରାଜୀବ ବାବୁ ଚାହୁଁଥିଲେ ଯେ ମୋତେ ଯେମିତି ହଟେଇ ଦିଅନ୍ତୁ, ମୋତେ ଏ ବିଜନେସ୍ ଦରକାର ନାହିଁ, ମୋର ବ୍ୟବସାୟ ଦରକାର ନାହିଁ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସିକରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ତ ମହାଜନ ବଳ ବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। କାହାକୁ? ସେ ରାଜୀବ ବାବୁକୁ ଗ୍ରାମକୁ ପଠାଇଦେଲେ। ବର୍ତ୍ତମାନ ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକମାନଙ୍କ ଭାରି ଖୁସି। ନୂଆ ଜମିଦାରଙ୍କୁ ଅଧ ବାଟରୁ ପାଛୋଟି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ପାଇଛନ୍ତି ବୋଲି, ନାଇଁ କି? ତେଣୁ ଭେଟିବା ପାଇଁ ତହିଁଆର ଦିନ ସକାଳେ ଗୋଟିଏ ସଭା ହେବାର ସ୍ଥିର ହେଲା। କେଉଁଠି? ଗ୍ରାମରେ। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହେଇଗଲା। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି, କିଏ? ପୁରୁଣା ବୁଢ଼ା ପାଞ୍ଜିଆ କିଏ ଥିଲେ? ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇଦେଲେ। ତେଣୁ ପାଞ୍ଜିଆ କିଏ ଥିଲେ? ଏଇଟା MCQ, multiple choice question ଆସେ। ତେଣୁ ରଙ୍ଗାଧର ମହାନ୍ତି। ତେଣୁ ତାଲୁକ କିଣା ଦିନଠାରୁ ମହାନ୍ତି ସେଟ୍ ପାଞ୍ଜିଆ କାମରେ ଅଛନ୍ତି। ତେଣୁ ତାଲୁକକୁ ସମ୍ଭାଳିଛନ୍ତି। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। କିଏ? ସାଆନ୍ତାଣୀଙ୍କ ଡାହାଣ ହାତ ହେଉଛି କିଏ? ରଙ୍ଗାଧର ମହାନ୍ତି। ଏଇଟା ବି ଗୋଟେ MCQ ପ୍ରଶ୍ନ ଆସେ, ପିଲାମାନେ ମନେ ରଖିଥିବ। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନେ କଲିକତାରେ। ଏହାଙ୍କୁ ଦେଖି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ। ତେଣୁ ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼। ଯେତେ ବି ତାଲୁକ ଥିଲା, ଏ ଯେଉଁ ଶ୍ୟାମପୁର ଗାଁ, ଏଇଟା ବି MCQ, multiple choice question ଆସେ ଯେ କେଉଁ ଗ୍ରାମଟି, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼? ଶ୍ୟାମପୁର ଗ୍ରାମଟି, ନାଇଁ କି? ଥିଲା ଲୋକ ଢେର, ବହୁତ ଲୋକ ଢେର, ବହୁତ ଲୋକ ଥାଆନ୍ତି ସେ ଶ୍ୟାମପୁର ଗାଁରେ। ତ ଗୋପାଳ ବାବୁ ଗ୍ରାମର ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ତ ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ତ ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଉଣା ଅଧିକ 40-50 ସରିକି ବାହାରିବେ। ତେଣୁ ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମ ମଧ୍ୟରେ ଶିକ୍ଷକ, କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ, ନାଇଁ କି? ତେଣୁ ପ୍ରାଇମେରୀ ଅପର, ସେ କ'ଣ ଖୋଜି ବସିଲେ ନା, ନୂଆ ଜମିଦାର ବାବୁ କ'ଣ ଖୋଜି ବସିଲେ ନା, ଗାଁ ମଧ୍ୟରେ ଶିକ୍ଷିତ ହେଇଥିବ ଆଉ କୁସଂସ୍କାର ବର୍ଜିତ ହେଇଥିବ, ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ତେଣୁ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନ ମନା ଲୋକ ଗ୍ରାମରେ ବୁଲୁଥିଲେ। ତେଣୁ ଏଣେ ବୁଲୁଥିଲେ। ତେଣୁ ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ହାଜର ହୋଇଗଲେ। ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। କେଉଁଠି ବସିଲା? ପ୍ରଥମ ସଭା କେଉଁଠି ବସିଲା? ଏଇଟା ଗୋଟେ MCQ ପ୍ରଶ୍ନ। ପ୍ରଥମ ସଭା ବସିଲା କେଉଁଠି ନା, ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା ଦେଲେ, ବକ୍ତୃତା କଲେ। ସେଥିରେ ସାରମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ସାରମର୍ମ କ'ଣ କହିଲେ ସେ ସ୍ପିଚ୍ରେ ନା, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାପଡ଼ିବ। ତେଣୁ ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ ବୋଲି କହିଲେ। ଦିନ ଆଲୁଅ ବୋଲି ଜଣାଯିବ, ନାଇଁ କି? ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତଙ୍କର ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ୟ ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହିଁ ଚାହିଁ ହେଲେ, ଚାହାଁ ଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି। ତେଣୁ ପ୍ରସ୍ତାବକୁ ଦ୍ୱିତୀୟ କରୁଛି। ତେଣୁ ଏଇ ଯେଉଁ କୁସଂସ୍କାର ବିରୁଦ୍ଧରେ ସେ ସ୍ପିଚ୍ ବା ପ୍ରବଚନ ଦେଲେ, ନାଇଁ କି? କିଏ? ରାଜୀବ ବାବୁ। ତ ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି ବୋଲି କହିଲେ। କିଏ ଦ୍ୱିତୀୟ କରୁଛି କହିଲେ? MCQ ପ୍ରଶ୍ନ। ହରିବୋଲ ପଟ୍ଟନାୟକ ଛିଡ଼ା ହୋଇ ଦ୍ୱିତୀୟ କରୁଛି ବୋଲି କହିଲେ ଯେ ମୁଁ ବି ସପୋର୍ଟ କରୁଛି। ଦ୍ୱିତୀୟ ମାନେ ସମର୍ଥନ କରିବା। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କର ପରିଚୟ ପଚାରିଲେ। ହରିବୋଲ ବାବୁ ଘର ଏହି ଗ୍ରାମରେ, ଇଂରାଜୀ ମାଇନର ପାସ୍ ବୋଲି କହିଲେ। ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ ସେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର, ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ, ତେଣୁ ସହକାରୀ ତହବିଲ ଟଙ୍କା 1624 କୋଟି ଚୋରି କରି ବାବୁଙ୍କ କାମରେ ଗଡ଼ାଇ ଦେଲେ, ନାଇଁ କି? ତ ମାଜିଷ୍ଟ୍ରେଟ୍ ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଲେ ସତ, ମାତ୍ର ପଛନ୍ତେ ଅସଲ ହୋଇ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ, ନାଇଁ କି? ତେଣୁ ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ, ନାଇଁ କି? ହରିବୋଲ ପଟ୍ଟନାୟକକୁ ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଯୋଡ଼ିଏ ସଭା ବସିବାର ସ୍ଥିର ହେଲା। ଦୁଇ ସଭାର ସମ୍ପାଦକ ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚଳିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। ତେଣୁ କଚେରୀ ଘରେ ସେମାନଙ୍କୁ ଭୋଜନ ପାନର ବନ୍ଦୋବସ୍ତ ହୁଏ। ତେଣୁ ଭୋଜନ ମଧ୍ୟ ଦିଆଗଲା ତାଙ୍କୁ। ତେଣୁ ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ମଧ୍ୟ ହେଲା। ରୋଜ ରୋଜ ଟଙ୍କା ଦାଖଲ କରି ବୁଢ଼ା ପଟ୍ଟନାୟକ ହଇରାଣ ହୋଇଗଲା। ଟିକିଏ ବିଳମ୍ବ ବା ମୋଡ଼ ମାଡ଼ ହେଲେ ବାବୁ ଭାରି ଖପା। କାହିଁକି ପଇସା ଦଉନୁ? କ'ଣ ନା ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ହିଦବୋଧ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାନ୍ତାଣୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ପଟ୍ଟନାୟକ ବୁଢ଼ା। ପଟ୍ଟନାୟକ କହିଲେ, ଆଜ୍ଞା, ସବୁ ବୁଡ଼ି ବସିଲା, ସବୁ ବୁଡ଼ି ବସିଲା। ମା ସାନ୍ତାଣୀ କହୁଛନ୍ତି, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ। ମୁଲକର ଚୋର ରୁଣ୍ଡ। ଆଉ ଟିକିଏ ଧର୍ମଭାବ ଭଲା ଥାନ୍ତା, କିଛି ଧର୍ମଭାବ ବି ନାହିଁ। ସେ ମୁଲକର ଯେତିକି ସମସ୍ତେ ରୁଣ୍ଡ ହୋଇ କ'ଣ କରୁଛନ୍ତି ନା ଘରେ ମଦ ମାଂସ ଖାଉଛନ୍ତି, ନାଇଁ କି? ରାଧେ କୃଷ୍ଣ, ରାଧେ କୃଷ୍ଣ। ପଟ୍ଟନାୟକ, ତୁମେ ଅଲଗା ହୋଇଯାଅ। ତ ପଟ୍ଟନାୟକ ନିଶ୍ୱାସଟା ପକାଇଲେ। ପଟ୍ଟନାୟକଙ୍କୁ କିଛି କହିବାକୁ ହେଲା ନାହିଁ। ରାତି ସଭାରେ ସ୍ଥିର ହୋଇଗଲା କ'ଣ ନା ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ। ତେଣୁ ସେ ପାଞ୍ଜିଆଟି ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ବରଖାସ୍ତ ହେଲେ। ତ ହରିବୋଲ ବାବୁ ଭାରି ଯୋଗ୍ୟ ହୋଇଗଲେ। ଯୋଗ୍ୟ ଲୋକ ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇବେ। ଏଣିକି ସୁନ୍ଦର କାର୍ଯ୍ୟ ଚଳିଲା। ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗିଲା, ଏଣିକି ସାଫ ବୁଝିଗଲେଣି ଯେ 10 ଖମାର ଧାନ, ଏତେ ଏତେ ଧନ, ଛଅ ସାତଟା ଗାଈ ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଯେଣିକି ଅନେଇଲେ ଟଙ୍କା ରୋଜଗାର ଦାଉ କିଏ ଛାଡ଼େ? ତେଣୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ, ନାଇଁ କି? କିଏ? ବାବୁ ଗୋପାଳଚନ୍ଦ୍ର। ତେଣୁ ମା ସାନ୍ତାଣୀ କ'ଣ କଲେ? ଏଇ ଯେଉଁ ମଦ ମାଂସ ଘର ହେଲା, ତେଣୁ ମା ସାନ୍ତାଣୀ କ'ଣ କଲେ? ବର୍ତ୍ତମାନ ଘରୁ ବାହାରି ଯାଇ ସେ ମନ୍ଦିରରେ ରହିଲେ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବକ୍ତେ ଠାକୁର ପ୍ରସାଦ କରିକି ସେ ଖାଆନ୍ତି। ତେଣୁ ବୁଢ଼ା ଛାମୁକରଣ ବି ସେଇଠାରେ ଥାଆନ୍ତି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ମା ସାନ୍ତାଣୀ ଦିନ ଯାକ ଠାକୁର ଆଗରେ ଆଖି ବୁଜି ବସି ମାଳି ଗୋଳଉଥାନ୍ତି, ନାଇଁ କି? ତ ଦିନେ ପଟ୍ଟନାୟକ ସାନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କ ମଙ୍ଗଳ କୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ମାନେ ସଭାରେ କ'ଣ ସ୍ଥିର ହେଲା? ମଙ୍ଗଳ କୃତ୍ୟ ବଢ଼ିବାର, ମାନେ ବିବାହ ହେବାର। ତ ମୁଁ କହୁଛି ହେଉ। ବୋଉ ସାନ୍ତାଣୀ ଆସିଲେ ଅବା ଘରକରଣାଟା ସମ୍ଭଳା ସମ୍ଭାଳି କରିବେ। ତ ମା ସାନ୍ତାଣୀ ଆଁଟା କରି ପଟ୍ଟନାୟକ ଆଁ କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଯାଏଁ ଚାହିଁଲେ। ତହିଁ ଉତ୍ତାରେ ପଚାରିଲେ, ଆ କନ୍ୟା, ଆ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା, ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ। କ'ଣ ଜବାବ ଦେଲେ? କନ୍ୟା ବିଷୟରେ କ'ଣ କହୁଛନ୍ତି ବାବୁ ଦେଖ। ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା। କହୁଛନ୍ତି ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର ଅସଭ୍ୟତାରେ ବୁଡ଼ି ରହିଛନ୍ତି। ତ ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ୍ ହେଲାଣି। ତେଣୁ ମା ସାନ୍ତାଣୀ ପାଟି କରି ରାଧେ କୃଷ୍ଣ ରାଧେ କୃଷ୍ଣ କହି ତୁନି ରହିଲେ, ନାଇଁ କି? ତେଣୁ ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି, ଦୁଇ ଆଖିରେ ଯୋଡ଼ାଏ ଧାର ବହିଯାଉଛି। କାହାର? ମା ସାନ୍ତାଣୀଙ୍କର। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ କେତେ ତୟାର ହେବ ପଚାରିଥିଲି। ତେଣୁ ବାବୁ ଠୋ ଠୋ ହୋଇ ହସି କହିଲେ, ଅସଭ୍ୟତା କୁସଂସ୍କାର, ତୁମେ ତ ଇଂରାଜୀ ଜାଣ ନା, ଦେଖିବି ନାହ, ସଭ୍ୟ ବିବାହ କଥା କିପରି ଜାଣିବ? ତେଣୁ ଏଇଟା ଗୋଟେ ସଭ୍ୟ ବିବାହ କହୁଛନ୍ତି। ତ ରୋଷଣୀ ଆଉ ଖରଚ କଥା ଯେ କହିଲ, ତୁମମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼େଇଲେଣି। ବିବାହ ବାହାର ବିବାହ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରେଜ ଅଫିସିଆଲ ଚିଠି ଯାଇଛି। ସେଠାରୁ ଯେପରି ବ୍ୟବସ୍ଥା ଆସିବ, ସେହିପରି ବିବାହ ହେବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟି ବଢ଼ି ରହିଛି। କାଚ କୁମ୍ଫା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି, ନାଇଁ କି? ସେ ଯେଉଁ ମଦ ବୋତଲ ଗୁଡ଼ିକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ତ ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିବ, ନାଇଁ କି? ତେଣୁ ଖଦିରପୁର ଗାଡ଼ ରିଚନରେ ଗୋଟିଏ ବଡ଼ ବୋତଲା, ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା, ସତରଞ୍ଜି ବିଛଣା, ରାତିରେ ଦୁଇ ତରଫା କ୍ଷମତା ନାଚ ଆଉ ଦିଅନ୍ତା ପିଅନ୍ତା ଚାଲିଛି। ହଁ, ଦିଅନ୍ତା ପିଅନ୍ତା ବି ଚାଲିଛି। ଆଖପାଖ ବଜାର ଲୋକେ ଜାଣିଲେ ଯେ ଓଡ଼ିଶାର ଗୋଟିଏ ରଜା ପୁଅର ବିବାହଘର ହେଉଛି, ନାଇଁ କି? ତ ଘର ନେଇକିରି କ'ଣ କ'ଣ ଚାଲିଛି, ଏଇଟା ଫକୀରମୋହନ ସେନାପତି କହୁଛନ୍ତି। ତ କନ୍ୟାଟିର ନାମ ହେଉଛି ନୟନତାରା। ଏ ଆସିଗଲା ବହୁତ ସୁନ୍ଦର କଥା। କନ୍ୟାଟିର ନାମ କ'ଣ ଥିଲା? ନୟନତାରା। ଏଇଟା ଗୋଟେ MCQ ପ୍ରଶ୍ନ। ଦୁଃଖ ପସରା, ନୟନତାରା ଦୁଃଖ ପସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ। କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ମୋହିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲେଇ ଆସିଛି। ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। 4 ଦିନ ହେଲା ବାର୍ତ୍ତାଳାପ ଚାଲିଛି ସେ ଘର ଭିତରେ। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି ସେମାନେ, ବୁଲି ଆସିଲେଣି, ବୁଲିବା ବି ହେଇଛି। ତ କନ୍ୟା, ଏଇଟା ଗୋଟିଏ ଆଧୁନିକ ଢଙ୍ଗର ବିବାହ। ତ କନ୍ୟା ବାପ ମାଆଙ୍କୁ ଏଇଟା ଭଲ ଲାଗୁନାହିଁ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁନାହାନ୍ତି। କନ୍ୟାର ଜାତି କୁଳଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ତ ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକୁ ଲେଖିବାକୁ ହୁଏ। ଆମେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ। ଆସାମ ବା ଚା ବଗିଚା ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ। ତା ନାମ ମକରା ମଳିକ। ତା ନାଁ ହେଉଛି ମକରା ମଳିକ। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନସମା। କିଏ? ମକରା ମଳିକ। ସେଇ ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କର ପାଖରେ ଅଛି। ତ ଗ୍ରାମ, ଘର, ଜାତି, କୂଳ କିଛି ଜାଣିନାହିଁ, କୁଆଡ଼େ ବା ଯିବ? ସେଇଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ବାହା ହେଲା, ହଁ। ଢେର ଦିନ ଯାଏ ସନ୍ତାନ ମୁଖ ଦେଖିନାହିଁ, ଦେଖିଲା ନାହିଁ। ତେଣୁ ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ତ ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ତ ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନତାରା, ବାପ ଡାକିଲେ ଦୋଷପସରା। ଏଇଟା କାହାକୁ କୁହାହେଉଛି? ଏଇଟା ହେଉଛି ସେ ଆସାମରେ ଯେଉଁ କାମ କରୁଥିଲେ ମକରା ମଳିକ। ସେ ମକରା ମଳିକର ଝିଅ କଥା କହୁଛି। ମାନେ ଏଇଟା ମକରା ମଳିକ ହେଉଛି ଶ୍ୱଶୁର। କାହାର? ରାଜୀବଙ୍କ ଶ୍ୱଶୁର। ତେଣୁ ଝିଅର ନାମ ଦେଲେ ସେମାନେ ନୟନତାରା, ବାପା ଡାକିଲେ ଦୁଃଖ ପସରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପସରା, ନାଇଁ କି? ତ କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲରେ ଥିଲା। ତେଣୁ ମିସ୍ ଡଗ୍ଲସ୍ ମିଷ୍ଟ୍ରେସ୍। ମା ବାପା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା ଜୋତା। ଆଉ କ'ଣ ସେମିଜି ଜ୍ୟାକେଟ୍ ପିନ୍ଧେଇ ଦେଇ ସ୍କୁଲ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ମା ବାପା ପାଖରେ ଢେର ଇଂରାଜୀ କଥା କହେ। ତ ମୋଜା ବୁଣା ଦେଖାଏ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନା, ଖୁବ୍ ସ୍ୱାଧୀନା। ତେଣୁ ପୁରୁଷ ଗୁଡ଼ାଙ୍କୁ ଖାତର କରେ ନାହିଁ ସେ। ତେଣୁ ମା ବାପ ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କେମିତି ବାହା ଦେବେ। ଛୁଟି ନେଇ କଲିକତା ଆସିଲେ, ଢେର ଖୋଜା କଲେ, ମାତ୍ର ବାପ ମାଆର ଜାତି କୂଳ ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ତ ପ୍ରଜାପତି ଘଟସୂତ୍ର ଏମିତିଆ, ସେ ଜଣେ ଦଲାଲ ଠିକଣା ଦେଲାଣି, କ'ଣ ଠିକଣା ଲଗାଇଦେଲା, ସେଇ ଦଲାଲ ବାବୁଙ୍କୁ ଜଣେଇଲା ନାଇଁକି, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକ, ସେହିପରି ମର୍ଯ୍ୟାଦାରେ ବିବାହଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ, ଅବଶ୍ୟ, ନିଶ୍ଚୟ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲେ, ଏ କ'ଣ ଗୋଟିଏ କଥା, ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକିଏ ହୋସ୍ ହେଲା। ଶୁଣି ମନ ଖୁସି, ହଁ, ସଳଖି ବସିଲେ। କଲିକତାରେ ମହାଜନ ଅଭାବ କ'ଣ? ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ତେଣୁ ଦଲିଲ ରେଜିଷ୍ଟ୍ରି କରିବାକୁ ତର ସହୁନାହିଁ। ତେଣୁ ଜଲ୍ଦି ଟଙ୍କା ଆଣ, କଲିକତାରେ କ'ଣ ହେବ? କଲିକତାରେ ଅନେକ ବାବୁ, ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖିଦିରପୁର ବଜାରର ଛୁଟକୁରିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। 3 ଦିନ ଯାଏ ନାଚ ତାମସା ପିଆର ଖୁବ୍ ଧୁମ୍ ଲାଗିଛି। ତେଣୁ କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖରଚ ହେଲା, ଆମେମାନେ ସେଥିରେ ହିସାବ ଦେଇପାରିବୁ ନାହିଁ। କାରଣ ସେଥିରେ କିଛି ବି କିଛି ଦେଖିଲାଣି ନାହିଁ। ତେଣୁ ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କର ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମ ଅନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନାହାନ୍ତି। ତ ବିବାହ ଶେଷ। ତ ଜମିଦାର ଜମିଦାରିଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ପିଲାମାନେ, ଆଉ ଗୋଟିଏ ମାନେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା ଏହାକୁ, ସଭ୍ୟ ଜମିଦାରକୁ। ତେଣୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.